ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ପାଦ ତଥା ଗୋଡ଼ ଫୁଲିବା ସମସ୍ୟା। ଆସନ୍ତୁ ଜାଣିନେବା ଏହି ଗୋଡ଼ ଫୁଲିବା ସମସ୍ୟା ହୁଏ କାହିଁକି ଏବଂ ଏହାର କାରଣ ଗୁଡ଼ିକ କ'ଣ କ'ଣ। ଅନେକ ଲୋକଙ୍କର ଗୋଡ଼ ତଥା ପାଦରେ ଫୁଲିବା ସମସ୍ୟା ଦେଖା ଦେଇଥାଏ। ଏହାର ଦୁଇ ଗୋଟି କାରଣ ରହିଥାଏ, ସାଧାରଣ ଜନିତ କାରଣ ଏବଂ ପ୍ରମୁଖ କାରଣ। ସାଧାରଣ ଜନିତ କାରଣକୁ ବିଚାରକୁ ନେଲେ ଯଦି ଦୀର୍ଘ ସମୟ ଧରି ଠିଆ ଉଠି ରହିବା, ଗୋଡ଼ରେ ଆଘାତ ଲାଗିବା, ପାଦ କିମ୍ବା ଗୋଡ଼ରେ କ୍ଷତ ବା ଘା ସୃଷ୍ଟି ହେବା, ଦୀର୍ଘ ସମୟ ଧରି ଗୋଟିଏ ଅବସ୍ଥାରେ ବସି ରହିବା, ଏପରିକି କେତେକ ଗର୍ଭବତୀ ମହିଳାମାନଙ୍କର ଶେଷ 3 ମାସ ପର୍ଯ୍ୟାୟରେ ଯଦି ରକ୍ତହୀନତା କିମ୍ବା ପ୍ରୋଟିନର ଅଭାବ ଦେଖା ଦେଇଥାଏ, ତେବେ ମଧ୍ୟ ଏହି ଗୋଡ଼ ଫୁଲିବା ସମସ୍ୟା ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, କିନ୍ତୁ ଯଦି ଏହି ଗୋଡ଼ ଫୁଲିବା ସମସ୍ୟା ବା ପାଦ ଫୁଲିବା ସମସ୍ୟା କଣ୍ଟିନ୍ୟୁଅସଲି ଯଦି ଇନଫ୍ଲାମେସନ ରହିଥାଏ, ତାହେଲେ ଏହା ଗମ୍ଭୀର ସମସ୍ୟାର ସୂଚନା ଦେଇଥାଏ। ତେବେ ଏହି ଗୋଡ଼ ଫୁଲିବା ସମସ୍ୟାର ତାର ପ୍ରମୁଖ କାରଣ ଗୁଡ଼ିକ କ'ଣ କ'ଣ ହୋଇଥାଇପାରେ, ଆସନ୍ତୁ ଜାଣିନେବା। ପ୍ରଥମେ ହେଉଛି ଏଡିମା ରୋଗ। ଏହି ଏଡିମା ରୋଗ ଏକ ବିପଜ୍ଜନକ ରୋଗ ତଥା ଗମ୍ଭୀର ରୋଗ ଅଟେ, ଯାହାକି ହାତ ଏବଂ ପାଦରେ ଜଳ ଏବଂ ଜଳ ପରି ଫ୍ଲୁଇଡ ପଦାର୍ଥ ଭରିବା ଆରମ୍ଭ ହୋଇଥାଏ ଏବଂ ଡାକ୍ତରୀ ଭାଷାରେ ଏହାକୁ ଫ୍ଲୁଇଡ ରିଟେନସନ ମଧ୍ୟ କୁହାଯାଏ। ପରବର୍ତ୍ତୀ ହେଉଛି କିଡନୀ ଦୁର୍ବଳ ହେବା, ବା ଯଦି କିଡନୀର ତାର କ୍ଷମତା ହ୍ରାସ ପାଏ, ତାର କାର୍ଯ୍ୟକାରୀ କ୍ଷମତା ହ୍ରାସ ପାଏ ବା CKD ବା କ୍ରୋନିକ କିଡନୀ ଡିଜିଜ ହୋଇଥାଏ, ତାହେଲେ ମଧ୍ୟ ଏହି ପାଦ ଫୁଲିବା ବା ଗୋଡ଼ ଫୁଲିବା ସମ୍ଭାବନା ଦେଖା ଦେଇଥାଏ। ପରବର୍ତ୍ତୀ ହେଉଛି ମଧୁମେହ ରୋଗ ବା ଡାଇବେଟିସ୍ ରୋଗ। ଯଦି ବ୍ୟକ୍ତି ବିଶେଷ ଅଧିକ ଦିନ ଧରି ମଧୁମେହ ରୋଗରେ ପୀଡ଼ିତ ହୋଇଥାନ୍ତି, ତାହେଲେ କିଡନୀ ଉପରେ ତାହାର ପ୍ରଭାବ ବେଶୀ ପରିମାଣରେ ପଡ଼ିଥାଏ ଏବଂ ଗୋଡ଼ ବା ପାଦ ଫୁଲିବା ସମସ୍ୟା ଦେଖା ଦେଇଥାଏ। ପରବର୍ତ୍ତୀ ହେଉଛି ପ୍ୟୁରିନର ଅସନ୍ତୁଳନ ବା ୟୁରିକ ଏସିଡର ସମସ୍ୟା ଯଦି ଦେଖାଦିଏ, ତାହେଲେ ଗୋଇଠି କିମ୍ବା ପାଦ ଏବଂ ଗୋଡ଼ରେ ଫୁଲିବା ସମସ୍ୟା ଦେଖା ଦେଇଥାଏ। ପରବର୍ତ୍ତୀ ହେଉଛି ହୃଦରୋଗ ବା ଉଚ୍ଚ ରକ୍ତଚାପ ଜନିତ ରୋଗ, ହାଇ ବ୍ଲଡ ପ୍ରେସର ସମସ୍ୟା ଥିଲେ ପାଦ ଏବଂ ଗୋଡ଼ ଫୁଲିବା ସମସ୍ୟା ଦେଖା ଦେଇଥାଏ। ଏମିତି ବିଭିନ୍ନ ପ୍ରମୁଖ କାରଣ ଯୋଗୁଁ ଏହି ପାଦ କିମ୍ବା ଗୋଡ଼ ଫୁଲିବା ସମସ୍ୟା ଦେଖା ଦେଇଥାଏ। ଏଣୁ ଏହାକୁ ଅବହେଳା ନ କରି ନିଶ୍ଚିତରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିବା ଜରୁରୀ ଏବଂ ନିତାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ପାଦ କିମ୍ବା ଗୋଡ଼ ଫୁଲିବା ସମସ୍ୟାର ଏକ ଜରୁରୀ ଏବଂ ହେଲ୍ଥ ଟିପ୍ସ ହେଉଛି ଖାଦ୍ୟରେ କମ୍ ଲୁଣ ସେବନ କରନ୍ତୁ କିମ୍ବା ଆଦୌ ଲୁଣ ଖାଆନ୍ତୁ ନାହିଁ। ଅତ୍ୟଧିକ ତେଲ ଏବଂ ମସଲା ଖାଦ୍ୟକୁ ବର୍ଜନ କରନ୍ତୁ। ପରବର୍ତ୍ତୀ ହେଉଛି ନନଭେଜ ଖାଦ୍ୟକୁ ଖାଆନ୍ତୁ ନାହିଁ। ପରବର୍ତ୍ତୀ ହେଉଛି ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ କେତେକାଂଶରେ ଶାରୀରିକ ବ୍ୟାୟାମ ବା ଏକ୍ସରସାଇଜ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।